ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସ୍କୁଲ ଗୃହ ନଥିବାରୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ଛାତ ଫାଟି ଯାଇଥିବା ବେଳେ ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁ। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କୁ ଏଭଳି ମରଣ ମୁହଁକୁ ଠେଲି ଦେଇଛି ଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। 1971 ମସିହାରୁ ପୁରୀ ବ୍ରହ୍ମଗିରି ବ୍ଲକ କୋଡ଼ାକେରା ଗାଁରେ ଏହି ପ୍ରାଥମିକ ବିଦ୍ୟାଳୟ ରହିଛି। ହେଲେ ଆଜି ଯାଏଁ ଏହି ସ୍କୁଲର ନିଜସ୍ୱ କୋଠାଘର ଖଣ୍ଡିଏ ନାହିଁ। ବର୍ଷ ବର୍ଷ ଧରି ଏଭଳି ଅସୁରକ୍ଷିତ ଅବସ୍ଥାରେ ପାଠ ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ସେପଟେ ଆଜବେଷ୍ଟ ଘର ଭିତରେ ପାଠ ପଢ଼ୁଛନ୍ତି ମା ବାଟମଙ୍ଗଳା ବ୍ଲକଗ୍ରାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ବେରେଣ୍ଡାରେ ବସିକି ପାଠ ପଢ଼ୁଛୁ, ବର୍ଷା ହେଲେ ଓଦା ହେଉଛି ବହିପତ୍ର, ତାଜା ବର୍ଷା ହେଲେ ଛୁଟି ହେଉଛି ସ୍କୁଲ, ଏବଂ ରୋଷେଇ ଘରେ ପଶିଯାଉଛି ପାଣି, ରୋଷେଇ ହେଉନି, ବିସ୍କେଟ୍ ବଣ୍ଟା ହେଉଛି, ତାଜା ମଧ୍ୟ ଗଳି ପଡ଼ିବ କେତେରେ ଜାଣିପାରିବୁ ନାହିଁ। ସରକାରୀ ଯଦି ଆମ ପାଇଁ ସ୍କୁଲ କରନ୍ତା ଆମେ ଆଉ ତଳେ ବସନ୍ତୁ ନାହିଁ। ପାଣି ଗଳୁଛି, ଯେତେକି ପାଣି ଗଳୁଛି, ଯଦି ବର୍ଷା ପକାଉଛି କାଠ ଓଦା ହେଇଯାଉଛି, ରୋଷେଇ କରାହେଉନି, ବିସ୍କୁଟ୍ ବଣ୍ଟା ହେଉଛି, ଖାଇବାକୁ ଅସୁବିଧା ହେଉଛି, ବହିପତ୍ର ଓଦା, ବ୍ୟାଗ୍ ଓଦା ହେଇଯାଉଛି। ସ୍କୁଲ ଏଠି ବିଦ୍ୟାଳୟ ଘର ନାହିଁ, ସରକାର ଅନୁଦାନ ଆସୁନି, ଆସିଥିଲା ସେତେବେଳେ ହେଇପାରିଲାନି, ସରକାର ଜାଗା ନଥିଲା। ଏଠି ବର୍ତ୍ତମାନ ଏବେ ପଞ୍ଚାୟତ ପଇସା ଏବଂ ବ୍ଲକ ପଇସା କିଛି ମିଶିକି ଫାଉଣ୍ଡେସନଟା ପଡ଼ୁଛି, ଆଉ ବର୍ଷା ଦିନ ତ ପିଲାମାନେ ପଢ଼ିବା ଆଦୌ ସମ୍ଭବ ନାହିଁ। ବର୍ଷା ହେଲେ ଭଙ୍ଗା ଚାର୍ଜାଟା ଅଛି, ଆଜବେଷ୍ଟ ଘର, ଏ କେତେବେଳେ ଖସି ପଡ଼ିବ, ପିଲାମାନଙ୍କୁ ଭୟ ଲାଗୁଛି, ପିଲାମାନେ ବି ଆସୁନାହାନ୍ତି। ପୁରୀ ଜିଲ୍ଲାର ବି ଗଣଶିକ୍ଷା ମନ୍ତ୍ରୀ ଏହାପରେ ଟିକେ ଧ୍ୟାନ ଦେଇକି ତୁରନ୍ତ ଯଦି ଅନୁଦାନ ଦେଲେ ବିଦ୍ୟାଳୟ ଗୃହ ହେଇପାରିଲେ ପିଲାମାନେ ଟିକେ ସୁବିଧାରେ ପଢ଼ିପାରନ୍ତେ। ଭଙ୍ଗା ବାରଣ୍ଡାରେ ପାଠପଢ଼ା ହେଉଥିବାରୁ ପିଲାଙ୍କୁ ସ୍କୁଲ ପଠାଇବାକୁ ସୁରକ୍ଷିତ ମିଳୁନାହାନ୍ତି ଅଭିଭାବକ। ଖରାଦିନେ ଯାହା ଯେମିତି ପାଠପଢ଼ା ଚାଲୁଥିବା ବେଳେ ବର୍ଷା ଦିନେ ସ୍କୁଲ ବନ୍ଦ। ଅସରାଏ ବର୍ଷାରେ ବହିପତ୍ର ଓଦା ହେବା ସାଙ୍ଗକୁ ରୋଷେଇ ଘରେ ପାଣି ପଶୁଛି, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ମଧ୍ୟ ସୃଷ୍ଟି ହେଉଛି ସମସ୍ୟା। ତେଣୁ ତୁରନ୍ତ ଗୃହ ନିର୍ମାଣ ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସେପଟେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ବ୍ରହ୍ମଗିରି ବିଡିଓ ଓ ବ୍ଲକ ଶିକ୍ଷା ଅଧିକାରୀ। ପୁରୀ ଜିଲ୍ଲା ଗଣଶିକ୍ଷା ମନ୍ତ୍ରୀ କିନ୍ତୁ କିଛି ଟିକେ ଆମର ବ୍ରହ୍ମଗିରି ଜିଲ୍ଲାର ଲାଷ୍ଟ ଏଇଟା ଟିକେ ଧ୍ୟାନ ଦେଉନାହାନ୍ତି। ରାଜନୀତି ଦଳ ଏଠି ବର୍ତ୍ତମାନ ଟିକେ ପ୍ରେସର ପଡ଼ୁଛି, ଟିକେ କିଛି ସ୍କୁଲ ପ୍ରତି ଶିକ୍ଷା ପ୍ରତି ଟିକେ ଧ୍ୟାନ ନାହିଁ। ଏଠି ଘର ନିହାତି ଆବଶ୍ୟକ, ସ୍କୁଲ ନିହାତି ଆବଶ୍ୟକ, ଯେମିତି ଆମର 5G ଲାଗି ହେଇକରି ଯେମିତି ସ୍କୁଲ ଘର ଚିକଣା ହେଇଗଲାଣି, ଆମର ଲ୍ୟାପଟପ୍ LED ଲାଗିଲାଣି, ସେମିତି ଆମର ପିଲାଙ୍କ ନିହାତି ଆବଶ୍ୟକ। ଏଠି ବଡ଼ବାଲି ପୋଡ଼ାକେରା ଗାଁ ଭିତରେ ଲୋକମାନଙ୍କର ଡିସ୍ପ୍ୟୁଟ୍ ଯୋଗୁଁ, କଳହ ଯୋଗୁଁ ବିଗତ ଦିନରେ ସର୍ବଶିକ୍ଷା ଅଭିଯାନ ଯେଉଁ ବିଲ୍ଡିଂ ସାଙ୍କ୍ସନ୍ କରାହେଇଥିଲା, ବିଲ୍ଡିଂ ହେଇପାରିଲା ନାହିଁ। ସେ ପଇସା ମଧ୍ୟ ପରବର୍ତ୍ତୀ ପିରିୟଡ଼ରେ DPC ପୁରୀଙ୍କୁ ଫେରସ୍ତ କରାଯାଇଛି। ଯେହେତୁ ସରକାର ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟର ଦାୟିତ୍ୱ ପଞ୍ଚାୟତ ସ୍ତରକୁ ହସ୍ତାନ୍ତର କରିଛନ୍ତି, ଏବଂ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ନୂଆ 2 ରୁମ୍ ତିଆରି କାମ ଚାଲିଛି, ଆଶା କରୁଛୁ ଶୀଘ୍ର ସରିଯିବ ଏବଂ ପିଲାମାନେ ପାଠପଢ଼ାର ସୁବିଧା ସୁଯୋଗ ପାଇବେ। କୋଡ଼ାକେରା 2 ଆଜବେଷ୍ଟସ୍ ଘର ଅଛି, ଯେଉଁଟାକି ଟିକିଏ ପରିତ୍ୟକ୍ତ ଅବସ୍ଥାରେ ଅଛି, ଯେଉଁଟା ଆମେ ପଞ୍ଚାୟତ ଫଣ୍ଡରୁ କାମ କରିବା ପାଇଁ ବ୍ୟବସ୍ଥା କରିଥିଲୁ, କାମଟା ବି ହେଇଛି। ଆଉ ଟିକିଏ ଯେହେତୁ ଷ୍ଟୁଡ଼େଣ୍ଟର ଷ୍ଟ୍ରେନ୍ଥ ଅଧିକା ରହୁଛି, ସେଥିପାଇଁ ସେମାନେ ବାହାରେ ବସୁଛନ୍ତି, ଆମର ସେଇ ଖବର ଆମ ନଜରକୁ ଆସୁଛି। ଆମେ ଏବେ ପଞ୍ଚାୟତରୁ ପୁଣି 5,20,000 ଦେଇକି ତାଙ୍କ ପାଇଁ ନୂଆ ଗୃହର ବ୍ୟବସ୍ଥା କରୁଛୁ। ଗୋଟିଏ ପଟେ ସରକାରୀ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଉଥିବା ବେଳେ ଏଠାରେ ଏଭଳି ଅବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାର ଗୁମରକୁ ପଦାରେ ପକାଇଛି। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।